कृषि और कृषकर चिरस्थायी विकास ପାଇଁ କୃଷକ ସଂଗଠନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଓଡ଼ିଶା ଓ କେବିକେ ଅଞ୍ଚଳର ଚାଷୀ ସଂଗଠନଙ୍କ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ। କୃଷି ହେଉଛି ଆମର ଦୈନନ୍ଦିନ ଜୀବନ ଶୈଳୀର ପାରମ୍ପରିକ ମାନକ ତଥା ସମାଜ ଓ ସଭ୍ୟତାର ମୂଳପିଣ୍ଡ। ପ୍ରକୃତି ଓ ମନୁଷ୍ୟର ଚିର ନିବିଡ଼ ସମ୍ପର୍କକୁ ବଜାୟ ରଖିବା, ନିଜ ତଥା ସମାଜ ମୁହଁରେ ଆହାର ଯୋଗାଇ ଦେବାରେ ଏହି କୃଷିକୁ ଯିଏ ମୂଳମନ୍ତ୍ର କରିଥାଏ ସେ ହେଉଛି ଆମ ଅନ୍ନଦାତା, ଆମ ସମାଜର ମଙ୍ଗୁଆଳ ଚାଷୀ। ଏହି କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବହୁବିଧ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ପଶ୍ଚିମ ଓଡ଼ିଶା ଓ କେବିକେ ଅଞ୍ଚଳର 34ଟି କୃଷକ ସଂଗଠନକୁ ନେଇ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ଆୟୋଜନ ସେବକର ଆଞ୍ଚଳିକ ସାଧନ କେନ୍ଦ୍ରଠାରେ କରାଯାଇଥିଲା। କୃଷକ ସଂଗଠନମାନଙ୍କର ଦକ୍ଷତା ବୃଦ୍ଧି ସଙ୍ଗେ ସଙ୍ଗେ ବିଭିନ୍ନ ବଜାର ସାଙ୍ଗରେ ଯୋଗସୂତ୍ର ସ୍ଥାପନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 34ଟି କୃଷକ ସଂଗଠନର 74 ଜଣ ସଭ୍ୟା ଯୋଗଦାନ କରିଥିଲେ। କୃଷକ ସଂଗଠନମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ବଜାର ବ୍ୟବସ୍ଥା ଉପଲବ୍ଧ କରାଇବା ପାଇଁ ସଂଗଠନମାନେ ତାଙ୍କର ଯୋଜନାର ରୂପରେଖ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ସେବକର ଅଧ୍ୟକ୍ଷ ଅମିୟକାନ୍ତ ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପରେ ଫାଇନାନ୍ସ ମ୍ୟାନେଜର ନୀଲାମ୍ବର ଉପାଧ୍ୟାୟ ସେବକର କାର୍ଯ୍ୟକ୍ରମରେ କୃଷକ ସଂଗଠନର ସୁଦୃଢ଼ୀକରଣରେ ସେବକର ଭୂମିକା ଗୁରୁତ୍ୱ ଉପରେ ଉପସ୍ଥାପନ କରିଥିଲେ। ସେବକର ସଂଗଠନ ସୁଦୃଢ଼ୀକରଣ ବିଶେଷଜ୍ଞ ପ୍ରିୟଦର୍ଶୀ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସରକାରଙ୍କ କୃଷକ ସଂଗଠନ ସୁଦୃଢ଼ୀକରଣ ବିଶେଷ ତରଫରୁ ତାରିଣୀ ପ୍ରସାଦ ମିଶ୍ର, ସମନ୍ୱିତ ଭୁବନେଶ୍ୱର ରାହୁଲ ଭୋଇ, ଗୋ ଗ୍ରୀନ୍ ସଂଗଠନର ଶ୍ରୀଯୁକ୍ତ ଘାନଶିରାମ ଗୋଏଲ, ଫ୍ରେଶ୍ ସଂସ୍ଥାର ମୁଖ୍ୟ ଆଶୁତୋଷ ନାୟକ, କୃଷି ବ୍ୟବସାୟ ବିଶେଷଜ୍ଞ ଶ୍ରୀଯୁକ୍ତ ପରେଶ ଆଜକା, ଝାରସୁଗୁଡ଼ାର ଗୌତମ ବେହେରା ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକାନନ୍ଦ ପାଣି ମୁଖ୍ୟ ପ୍ରଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ବାଙ୍ଗାଲୋରର ଲକ୍ଷ୍ୟ ଇନକ୍ଲୁଜନ, ନିଶାନ୍ତ ଅର୍ଥଗିରିରେ ବିଶ୍ୱଜିତ ସାମନ୍ତରାୟ ଓ ରୋହିଣୀ ଭିଡ଼ିଓ ଉପସ୍ଥାପନ ମାଧ୍ୟମରେ କୃଷକ ସଂଗଠନ ଅଭିଯାନ, ଡିଜିଟାଲାଇଜେସନ, ଆର୍ଥିକ ସଂଯୋଗୀକରଣ, ଆର୍ଥିକ ଶିକ୍ଷା ଉପରେ ପ୍ରଶିକ୍ଷଣ ଦେଇଥିଲେ। ଏହାପରେ କୃଷକ ସଂଗଠନର ପ୍ରତିନିଧିମାନେ ସଂଗଠନ ସ୍ତରୀୟ ସମସ୍ୟା, ସଂଗଠନର ଉନ୍ନତି ଏବଂ ଭବିଷ୍ୟତ ଯୋଜନା ସମ୍ପର୍କରେ ଖୋଲା ଆଲୋଚନା କରିଥିଲେ। ସେବକର ଉମେଶ ଚନ୍ଦ୍ର ପଟେଲ, ଗଙ୍ଗାଧର କିଷାନ, ଠଣସୁନ୍ଦର ଗନ୍ଧା, ସ୍ନେହଲତା ନାୟକ, ହରେଶ ଭୋଇ, ଦଶରଥ ଭୋଇ, ସ୍ତୁତି ଚୌଧୁରୀ, ପାଉଲୁସ ଓରିଆ, ବେଣୁଧର କିଷାନ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସଂଯୋଜକ କରିଥିଲେ। ସୁନ୍ଦରଗଡ଼ରୁ ସ୍ପେଶାଲ ରିପୋର୍ଟ ଅହିଂସା ନ୍ୟୁଜ୍।